ଛୋଟ ବଡ଼ ଅନେକ ସମସ୍ୟାକୁ ନେଇ ଜୀବନ। ଯଦି ସମାଧାନ ଚାହୁଁଛନ୍ତି ତେବେ ଆପଣଙ୍କ ସମସ୍ୟାର ଅଡିଓ ଓ ଭିଡିଓ ବାର୍ତ୍ତାକୁ ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ମୁନି ଋଷିଙ୍କ ସାଧନା ଓ ସିଦ୍ଧିର ଆଧାର ଆମେ ବତାଇବୁ ସମସ୍ୟା ସମାଧାନର ସରଳ ମହା ଉପାୟ। ମହା ଉପାୟ ସମସ୍ୟା ସମାଧାନର ସରଳ ସୂତ୍ର ଡକ୍ଟର ମନୋଜ ଲେଙ୍କାଙ୍କ ସହ ଖୁବ୍ ଶୀଘ୍ର ଅର୍ଗସ୍ ନ୍ୟୁଜ୍ରେ। ଆଉ ଡେରି କାହିଁକି, ଶୀଘ୍ର ହ୍ୱାଟ୍ସଆପ୍ କରନ୍ତୁ ଦିଆଯାଇଥିବା ନମ୍ବରରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।